ଦେଖନ୍ତୁ, ସୁପ୍ରିମ କୋର୍ଟ ତ ଏବେ ସବୁ ମାନେ ଅର୍ଡର ପାସ୍ କରିଦେଲା, ଯେମିତି କି ମାନେ ଅନମ୍ୟାରିଡ ମାନେ ଯଦି ବି ପ୍ରେଗନେଣ୍ଟ ହେବେ, ସେମାନେ ବି ଆବର୍ସନ କରିପାରିବେ, ଯେମିତି କି ଫ୍ରି ସେକ୍ସ ମଧ୍ୟ କୁହାଯାଏ। ତା ମାନେ ନାଇଁ କି ଯୋଉଠି ସେଇଠି। ଆମେ ଦେଖିବା, ଆଜିକାଲି ୟୁନିଭର୍ସିଟି ଆଗରେ ଆସିକି ବି ପିଲା ବସିକି ଗପୁଛନ୍ତି। ଆରେ, ଜାଗା ଅଛି ତା ପାଇଁ, ତମେ ଅଲଗା ଆଡେ ବି ଯାଇପାରିବ ନା କି ଗୋଟେ ଶିକ୍ଷା ଅନୁଷ୍ଠାନ ଆଗରେ ବସିକି ଏସବୁ ଜିନିଷ। ମାନେ ଏମିତି ହେବା ଦ୍ୱାରା କଣ ହଉଛି କହିଲେ, ଗୋଟେ ପଟୁ ଆଡଭାଣ୍ଟେଜ ବି ରହୁଛି, ଗୋଟେ ପଟୁ ଡିସଆଡଭାଣ୍ଟେଜ ବି ରହୁଛି। ଏସବୁ ହବା ଭଲ, ଗୋଟେ ପଟେ ଲୋକ ନ୍ୟାୟ ବି ପାଇବେ, କିନ୍ତୁ ଆଉ ଗୋଟେ ପଟେ କଣ କହିଲେ, ଆଜିକାଲି ଯୋଉ ସମାଜର ଯୁବପିଢି ଅଛନ୍ତି ନା, ଯୋଉ ୟଙ୍ଗ ଜେନେରେସନ, ଆମେ ଯୋଉ ୟଙ୍ଗ ୟୁଥ କହୁଛେ, ସେମାନେ ଗୋଟେ ପ୍ରକାର ସାହସ ପାଇଯାଉଛନ୍ତି। ତ ଯୋଉଥିପାଇଁ କି ସେମାନେ ତାଙ୍କ ବାପା ମାଙ୍କୁ ନ ପଚାରିକି ଲିଭ୍ ଇନ୍ ରିଲେସନସିପରେ ରହିଯାଉଛନ୍ତି, କାହା ସହିତ ରହିଯାଉଛନ୍ତି, ଯୋଉଥିପାଇଁ ଏଇ ସବୁ ଘଟଣା ଘଟୁଛି। ଆଜି ଦେଖନ୍ତୁ, ଆମେ ଯୋଉ ଜାଣିଲେ କି ଶ୍ରଦ୍ଧାର ଯେମିତି କି 18 ଖଣ୍ଡ, 35 ଖଣ୍ଡ ତାକୁ କାଟି କରିକି ରଖିଦେଲେ, କଣ ସେ ତାଙ୍କ ବାପା ମାଙ୍କୁ ଜଣେଇକି ରହିଥିଲେ କି, ରାଜି ଥିଲେ କି? ପଚାରିବା କଥା। ଯିଏ ଆମକୁ ଜନ୍ମଠୁ ପାଳି ପାଳି ଆସୁଛନ୍ତି, ତାଙ୍କୁ ଆମେ ଗୋଟେ ପଚାରିକି ଡିସିସନ ନବା ଦରକାର। ଆଉ ଏମିତି ନେଲେ, ମୁଁ ତ କହିବି, ନିଜ ପରିବାରକୁ ପଚାରିକି ସବୁ ଜିନିଷ କରିବା ଦରକାର। ଏମିତି ହେଲେ କିଛି ନେଗେଟିଭ ତ ହବନି, ଆଟଲିଷ୍ଟ କିଛି ମାତ୍ରାରେ ଆମେ ରୋକିପାରିବା। ତ ମୁଁ ସେଇଥିପାଇଁ ଗୋଟେ ମାନେ କୁହେ ଆଜିର ସମାଜକୁ ଆଉ ଏଇଭଳି ଘଟଣାକୁ ଆଖି ଆଗରେ ରଖିକି ଦେଖିଲେ, ମୁଁ ଭାବିକି ତ୍ରେତୟା ଯୁଗରେ 10 ମୁଣ୍ଡ ଥିବା ରାବଣ ମଧ୍ୟ ଏତିକି ଦୁଷ୍ଟ ଆଉ ଏତିକି ରାକ୍ଷସ ନଥିଲା, ଯେତିକି କଳି ଯୁଗରେ